जल्दी चल चल झाड़ मारी चले आउ एबे बहुत तांगर कोन करतो कि बों को पकुटी जीवा आ देखो एबे आमे ब्लॉग स्टार्ट करिया पई जाउछु एक मु ड्यूटी आइथिल ड्यूटी आसी पहुचले आउ एबे गाधेबा जोशिन तांगर सुइथिले मु ताको डाकिले तांगर राग पोज जाई जे काई तमे एते बेणु राखि देलो से सुई छन ते फास्ट जाय आ मु तांतो डाकिबारु तांगर राग मो पर राग मारियो बोली कहिले मु किने ना के स्त्री काक मारंदरी कला हां मु मारिबी कहिले ना ଆଉ ସେ ଏବେ ଉଠିକି ବସିଛନ୍ତି ତାଙ୍କ ମୁଡ଼ ପୁରା ଅଫ୍ ହେଉଛି ସେ ଆହୁରି ଶୋଇଛନ୍ତି ସନ୍ଧ୍ୟା 6ଟା ଥାଏ ସନ୍ଧ୍ୟା ଦେଇଥିଲେ ଉଠିଥାନ୍ତେ ସେ ମୁଁ ତାଙ୍କୁ ଡାକିଦେଲି ବଡ଼ ଅସୁବିଧା ହେଇଗଲା ଆଉ ସେଥିପାଇଁ ରାଗିକି ବସିଛନ୍ତି ଆମେ ଏବେ ଯିବୁ ଗାଧେଇଥାଏ ଗାଧେଇ ସାରିଲା ପରେ ଦେଖିବୁ ଭିଡ଼ିଓ ଷ୍ଟାର୍ଟ କରିବୁ ଶୀତଦିନିଆ ହାବା ଦେବାରୁ ଜସିନ୍ଦାକୁ ଉଠ ଫାଟି ହେଉଛୁ ସେନାକି ଭେସିଲି ନ ମାରି ସିଏ ଆହୁରି ଠାରୁ ସେ ଉଠୁ ଚମଡ଼ାକୁ ଟାଣୁଛନ୍ତି ଟାଣିକି ବ୍ଲଡ଼୍ କାଢ଼ି ଦେଇସାରିଲାଣି ଏବେ ବସିଛନ୍ତି କାଇଁ ଭେସିଲି କାଇଁ ଆଣୁନ ଏଇ ବ୍ଲଡ଼୍ ବାହାରିଲାଇ ଫେର୍ ମୋ ଉପରେ ଗାଳି ପଡ଼ିବ କଥା ନାହିଁ ନା 50ଟା ପୁଅ ପିଲା ସମ୍ଭାଳିଲା ଗୋଟେ ଭାଇ ସମ୍ଭାଳିବା ମୁଁ କଷ୍ଟ କରାଇଛୁ ସାଥି ବସି କିଛି ସମୟ ଫେସବୁକ୍ ଚଲେଇଲୁ ଫେସବୁକ୍ ଚଲେଇ ସାରିଲା ପରେ ମୁଁ ଗାଧେଇବା ପାଇଁ ଗଲି ଆଉ କିନ୍ତୁ ଏତେ ଥଣ୍ଡା ପାଗ ଯେଉଁ ଗାଧେଇତେ ଇଚ୍ଛା ହେଉନାହିଁ ଖାଲି ଜିମିକି ନାହିଁ ଜିମିକି ନାହିଁ ଜିମିକି ନାହିଁ ଗାଧେଇମି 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 ଏଠି ବସ ଭାବୁ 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 କିଛି ସମୟ ପରେ ଜସ୍ମିତାଙ୍କ କଥା ହେଇସାରିଲି କଥା ହେଇସାରିଲା ପରେ ଜସ୍ମିତା ତାଙ୍କର କହୁଥାନ୍ତି ଯାଉନ ଗାଧେଇବା ଏଠି ଉଷୁମିଆ ଗନ୍ଧିଆ ବାସୁଛ ଏମିତି ତାପରେ ମୁଁ ସେଇଠୁ ରାଗି ହେଲି ମୁଁ ହଉ ଯାଉଛୁ କାର ଝାଡ଼ୁ ମାରିବା ପାଇଁ ଡାକିଲି ସେ ଯାଉନାହିଁ ସେନା ରିଟର୍ନ ମୁଁ କହିଲି ଚାଲ ଜଲ୍ଦି ସେ ଝାଡ଼ୁ ମାରିବ ସେ ଯାଉନାହିଁ ଚାଲେ ଜଲ୍ଦି ଜଲ୍ଦି ଚାଲ ଝାଡ଼ୁ ମାରିବ ଚାଲେ ଆଉ ଏବେ ବୋଉ ତାଙ୍କର କ'ଣ କରୁଛନ୍ତି କି ଆଣେ ବୋଉଙ୍କ ପାଖକୁ ଟିକେ ଯିବା ଆଉ ଦେଖନ୍ତୁ ଏଠି ଗାଧୁଆ ନାହିଁ ପାଣି ଗରମ ହୋଇଛି ପାଣି ମେସିନ୍ ଚାଲୁଛି ପାଣି ବାଲ୍ଟି ବସି ପାଣି ଗରମ କରିଦିଆଯାଇଛି ଗାଧୁଆ ହେବ ଲାଇନ୍ କନେକ୍ଟ କରିଦିଆଯାଇଛି ବିଲରେ ବିଷ ପକେଇବା ନା ବିଲରେ ବିଷ ପକେଇବା ହଁ ବିଲରେ ବିଷ ପକେଇବା ସୁଧାଙ୍କର ତା ବିଲରେ ବିଷ ପକେଇବା ନାକି ରେଡ଼ି ହେଇଗଲେ ଦିନ 4ଟା 3ଟା ବେଳକୁ ସେ ପୁରା ମେସିନ୍ ଫେସିନ୍ ନେଇକି ପହଞ୍ଚିଗଲେ ବିଷ ପକେଇବା ନାଇଁ ଟେନସନ୍ ଟା ମିଳିବ କେତେବେଳେ ସେତେବେଳେ ଟିକେ ଦେଖ ଟିକେ ମୋର ଟିକେ ଆୟୋଜନ କର ଆୟୋଜନ କର ଟିକେ ନିଶା ଗୋଟେ ବର୍ତ୍ତନ କରୁଛୁ ନିଶାଟା ଗୋଟେ ହେଇସାରେ ଆଉ ଉଷୁ ପରେ ଉଷୁଟାକୁ ଦେଖେଇବା ଉଷୁଟାକୁ ରହ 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 ଗୋଟେ ଏଡ୍ କରିଦେବା ମୁଁ ଟିକେ ବିଶୋଧନ କରିସାରି ବିଶୋଧନ କରିସାରେ ଟକରେ ମାରି ଗଞ୍ଜେଇ ଖାଇବା କେତେ ସୁନ୍ଦର ହବ ମାଠି ଦେବା ହେଇଗଲା ବାକି ଫେର ଖୋଲାଯିବ ଆଚ୍ଛା ହଉ ଡକ୍ୟୁମେଣ୍ଟ ଖୋଲାଯିବ ଏଇ ଏକର ଦା ଆଉ ଏକର ଅଠା ଏକର ବିଷ ଛେଳି ଖାଇବା ନାକି ଡାଳ ଚିନ୍ତା ପଡ଼ୁଛି ଆଉ ଛେଳି ଛାଡ଼ଟାକୁ ଛାଡ଼ ଦେଇକି ବହୁତ ଡାଳ ଆଣିଛି ମୁଁ ତ ଘରେ ଭିତରେ ଥିଲି ମୁଁ ଜାଣିଛି ପାଣି ଗରମ କରୁଛନ୍ତି ଆଣିକି ହାତ ମାରିବନି ସର୍ଟ ମାରିବ ଏଠି ଛେଳି ଆମର 6ଟା ଯାକ ଖାଇବାର ବ୍ୟସ୍ତ ରହିଛନ୍ତି ବହୁତ ତାଙ୍କ ଡାଳ ଆଣୁଛନ୍ତି ବାପା ଗଛ ଭିତରେ ଡାଳ ବିଛିବାର ବ୍ୟସ୍ତ ଅଛନ୍ତି ଆଉ ଦେଖନ୍ତୁ ସୁଧାଙ୍କର ତାଙ୍କର ଅଠା ଖୋଲା ନା ବାଡ଼ର ବିଷ ପକେଇବା ନାକି ଖୋଲା ଠିପି ଖୋଲା ଚାଲିଛି କିନ୍ତୁ ଠିପି ଖୋଲିବାର ମେଡ଼ିସିନ୍ ସେ ଡବାର ଢାଙ୍କୁଣି ବାହାରୁ ନାହିଁ ସେ ଖୋଲିବାରେ ବ୍ୟସ୍ତ ଅଛନ୍ତି ସୁଧା ଭାଇ ତାଙ୍କର ବହୁତ ଚେଷ୍ଟା କରୁଛନ୍ତି ଖୋଲିପାରୁଥିବୁ ଆମେ ଦେଖିପାରିବୁ ଆଉ ସେ ଖୋଲିକି ପକେଇଲେ ଯିବେ ବାଡ଼ିକି ମାନେ ବିଲକୁ ବିଷ ପକେଇବାର ଗଛରେ ସେ ଗଛ ଚାଷ ହୋଇଛି ତାଙ୍କର ଜମି ବିଷ ପକେଇବା ପାଇଁ ଯିବେ ଆସି ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ଢାଙ୍କୁଣି ଖୋଲୁନାହିଁ ଲଗେଇଛନ୍ତି ତାଙ୍କର ମାନେ କାମ ଆଗକୁ ଚାଲିଛି ତାଙ୍କର ଗାଧୁଆ ସରି ସାରିଲା ପରେ ବାରି ଗୁଡ଼ାକି ତିଆରି ହେଇକି ବାହାରକୁ ବାହାରକୁ ଆସିଲା ପରେ ଦେଖିଲାକୁ ଜସ୍ମିତ ତାଙ୍କର ଆମେ ଏବେ ବାଡ଼ିକି ଆସିଛୁ ଫୁଲ ତୁଳିତେ ବୋଉର ମୋର ଆଉ ବୋଉ ତାର ସେଠି ଫୁଲ ତୁଳୁଛୁ ମୁଁ ଏଠି ଫୁଲ ତୁଳୁଛୁ ଏ ଫୁଲ ଗୁଡ଼ାକ ବଜାର ଫୁଲ ବିକିବା ପାଇଁ
ଗରିବ ପୁଅ ଖତ ଗାଡ଼ି ଆଣିବୁ, ଖତ ବାହାରୁଛି ଆରୁ ଦେଖ ବଗିଆ ତାର ଖତ ବାହାର ନାହିଁ ଚାଉଳ ଦେଖ ମୁଲିଆ ଲୋକ ଖାଉଛନ୍ତି ଯେତେବେଳେ ବାଡ଼ିକି ଫୁଲ ତୁଲିଲେ ଫୁଲ ତୁଳିକି ଆସି ପହଞ୍ଚିଲା ଜସିମା, ତାଙ୍କର ବହି ପୁରା ଆରମ୍ଭ ହେଇଯାଇଛି। ଏଠି ଜସିମା ବସୁଛନ୍ତି, ତାଙ୍କର ପୁରା ଭାବର ବହି ପୁରା ଚାଲିଛି। ଠାକୁରଙ୍କ କଥାରେ ଦୀପ ଆଉ ଧୂପ ନଗେଇ ଦେଇଛନ୍ତି। ଏଠି ବହି ପୁରା ଆରମ୍ଭ ହେଇଯାଇଛି ତାଙ୍କର, ଆଉ ଚାଉଳ ବଟା ହେଇକି ଅଛି, ଝୁଣ୍ଟି ଦିଆଯିବ, ବସିକି ବହି ପୁରା ଆରମ୍ଭ ଚାଲିଛି।